ଯାନବାହନ ଚଳାଇବା ଅସାବଧାନତା ଦୁର୍ଘଟଣାର କାରଣ ପାଲଟିଥାଏ। ଏହାର ଅନେକ ଘଟଣା ପ୍ରତ୍ୟହ ଦେଖିବାକୁ ମିଳୁଥିବା ବେଳେ କିଛିକୁ ଦେଖିଲେ ଭୟ ଲାଗିଥାଏ। ବିଶେଷ କରି ଗାଡ଼ିର ଅବସ୍ଥାକୁ ଦେଖି ତାହା ଅନୁମାନ କରାଯାଇଥାଏ। ଏବେ ସେଭଳି ଏକ ଦୁର୍ଘଟଣାର ଫଟୋ ଭାଇରାଲ ହେଉଛି। ସେଥିରେ ଏକ ଗାଡ଼ି ଦୁଇ ଫାଳ ହୋଇଯାଇଛି। ଛିନ୍ଦବାଡ଼ା ନାଗପୁର ହାଇୱେରେ ଏକ କାର ମର୍ମନ୍ତୁଦ ଦୁର୍ଘଟଣାର ଶିକାର ହୋଇଥିଲା। ଏଥିଯୋଗୁଁ ଗାଡ଼ିଟି ଦୁଇ ଫାଳ ହୋଇଯିବା ସହ ତିନି ଲୋକଙ୍କ ମୃତ୍ୟୁ ଘଟିଥିଲା। ରିପୋର୍ଟ ଅନୁଯାୟୀ, ଉକ୍ତ କାରଟିରେ 5 ଯାତ୍ରୀ ଥିଲେ। ଏକ ମୋଟର ସାଇକେଲ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ କାର ଚାଳକ ଜଣଙ୍କ ଭାରସାମ୍ୟ ହରାଇ ବସିଥିଲେ। ଫଳରେ ଗାଡ଼ିଟି ଏକ ବ୍ରିଜର ବାଦ ସହ ଧକ୍କା ହୋଇଥିଲା। ଦୁର୍ଘଟଣାରେ କାର ଦୁଇ ଫାଳ ହୋଇଯାଇଥିଲା। ପଛ ସିଟ୍ରେ ବସିଥିବା ତିନି ଯାତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଆଗରେ ଥିବା ଚାଳକ ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଏବେ ଏହି ଦୁର୍ଘଟଣାରେ ଗାଡ଼ିଟି ଦୁଇ ଫାଳ ହେବାକୁ ନେଇ ଚର୍ଚ୍ଚା ହେଉଛି। ଲୋକେ ଗାଡ଼ିର ନିର୍ମାଣ ଶୈଳୀ ଏବଂ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଉଛନ୍ତି।